ଆଜି ଶୁଣିବା ଦେବବ୍ରତ ମଦନ ରାୟଙ୍କ ଗଳ୍ପ ଅହଲ୍ୟାର ଦ୍ୱିତୀୟ ତଥା ଅନ୍ତିମ ଭାଗ। ମୋତେ କିଛି ଅସ୍ୱାଭାବିକ ଜଣାଗଲା ନାହିଁ। ସୁପ୍ରିୟା କଥା ପଚାରି ଦେଇ ବୋଧେ କିଛି ଭୁଲ କରିଦେଇଛି ବୋଲି ଭାବିଲି। ସମ୍ଭବତଃ ଏହା ଠିକ୍ ହୋଇନପାରେ। ତେବେ ଏଇ ପାଖରେ ଅଛି ଶବ୍ଦଟି ମୋ ଭିତରେ ସଞ୍ଚରି ଦେଲା ଏକ ରୋମାଞ୍ଚିତ ଶିହରଣ। ବିହଳିତ ହୋଇପଡ଼ିଲି ଧୀରେ ଧୀରେ। ମନେ ହେଲା ସୁପ୍ରିୟାକୁ ମୁଁ ନୁହେଁ, ବରଂ ସେ ମୋତେ ଜଡ଼ାଇ ଧରିଛି ତା ଛାତି ଉପରେ। ତା ନିଶ୍ୱାସ ଛୁଞ୍ଚି ମୋର କପାଳ, ଆଖି, ସାରା ମୁହଁ। ବେଳାଭୂମି ଟପି ପିଚୁ ରାସ୍ତା ଉପରକୁ ଗଲା ନରୋତ୍ତମ। ତା ପଛେ ପଛେ ମୁଁ ଚାଲିଥାଏ। ଦୁଇ ତିନୋଟି ବୁଲାଣି ରାସ୍ତା ଯିବା ପରେ ନରୋତ୍ତମ ଅଟକିଲା ଗୋଟେ ଦୁଇ ମହଲା ପୁରୁଣାକାଳିଆ କୋଠା ସାମ୍ନାରେ। ରଙ୍ଗ ଅଧାଅଧି ଛାଡ଼ିଯାଇଛି। କାନ୍ଥରୁ ଠାଏ ଠାଏ ପଲସ୍ତରା ଖସି ପଡ଼ିଛି। ସବୁ ଦିଶୁଛି ଅନ୍ଧକାର, ଅପରିଚ୍ଛନ୍ନ। ନରୋତ୍ତମ ବନ୍ଦ କବାଟରେ ଠକ୍ ଠକ୍ କଲା। ମୋ ହୃତ୍ପିଣ୍ଡରେ ସ୍ପନ୍ଦନ ବଢ଼ିଗଲା ହଠାତ୍। କିପରି ଦିଶୁଥିବ ସୁପ୍ରିୟା? ନା ନା, ସୁପ୍ରିୟା ହାଲଦାର। କବାଟ ଖୋଲିଲା। କବାଟ ଆରପଟରେ ଯିଏ ଠିଆ ହୋଇଛି ସିଏ ସୁପ୍ରିୟା ବୋଲି ଅତି ସହଜରେ ମୁଁ ଚିହ୍ନି ପାରିଲି ନାହିଁ। ତା ଆଖି ଦୁଇଟି ଆହୁରି ଅଧିକ ନୀଳ ଜଣାପଡ଼ିଲା, ଗଭୀର ମଧ୍ୟ, ସମୁଦ୍ରର ଗଭୀରତା ଠାରୁ ଅଧିକ ବୋଧେ। ପ୍ରତିଶ୍ରୁତିହୀନ ଘରଟି ଭିତରେ ଏତେ ସୁନ୍ଦର ଝିଅଟିଏ ରହିପାରେ ତା ମୋ ପାଇଁ ବିସ୍ମୟ ସୃଷ୍ଟି କଲା। କେମିତି ସେ ଅଦ୍ଭୁତ ଭାବରେ ଠିଆ ହୋଇ ଚାହିଁ ରହିଥାଏ ନରୋତ୍ତମକୁ। କ'ଣ କହିବ ବୋଲି ଚେଷ୍ଟା କଲାବେଳେ ନରୋତ୍ତମ ଗମ୍ଭୀର ସ୍ୱରରେ ତାକୁ କହିଲା, ଦେଖ ତ ମୋ ସାଙ୍ଗରେ କିଏ ଆସିଛି, ତୁ ତାକୁ ଚିହ୍ନି ପାରିବୁ। କିଏ? ସୁପ୍ରିୟାର ଆଖି ତଳ ଆହୁରି କଳା ଦେଖାଗଲା। ପୁଳାଏ ଅନ୍ଧାର ଯେମିତି ନେସି ହୋଇଗଲା ସେଠି। ନରୋତ୍ତମ ପଛରୁ ଆଗକୁ ଆସି ମୁଁ ଠିଆ ହେଲି ସୁପ୍ରିୟା ସାମ୍ନାରେ। ତରଆଉଜା କବାଟ ପୁରା ମେଲି ହୋଇଗଲା। ଗୋଟେ କଡ଼କୁ ଆଉଜି ଠିଆ ହୋଇଗଲା ସେ। ଅସ୍ପଷ୍ଟ ଚାପା ସ୍ୱରରେ କହିଲା, ତମେ? ଆଉ କିଛି କହିପାରିଲା ନାହିଁ ସେ। ତା ସ୍ୱର ଥରଥର ହେଲା, ଅଟକିଗଲା ଗଳା ଭିତରେ ଅନେକ କଥା। ଏତିକିବେଳେ ନରୋତ୍ତମ କହିଲା, ତୁ ବସି ସୁପ୍ରିୟା ସାଥିରେ କଥା ହେଉଥା, ମୁଁ ସଙ୍ଗେ ସଙ୍ଗେ ଆସୁଛି। ଘର ଭିତରେ ସବୁ ଅସଜଡ଼ା। କେଉଁଠି କ'ଣ ପଡ଼ିଛି ତାର ହିସାବ ନାହିଁ। ବୋଧେ ମାସେ ହେଲା ଘର ଭିତରେ କାହାରି ହାତବାଜି ନାହିଁ। ଖଟ ଉପରେ ପରସ୍ତ ପରସ୍ତ ଧୂଳି। କାନ୍ଥ କଣରେ ପଡ଼ିଥିବା ଚେୟାରକୁ ଟାଣି ଆଣି ସୁପ୍ରିୟା କହିଲା, ଏଇଠି ବସନ୍ତୁ। ମୁଁ କିଛି ବୁଝିପାରୁନଥିଲି। ତାର ସୁଗଠିତ ଦେହଟିକୁ ନିରିଖି ଦେଖିବା ପାଇଁ ମୁଁ ସଳଖି ବସିଲି। ମାତ୍ର ବେଶ ନିରାପଦ ଦୂରତାରେ ଠିଆ ହେଲା ସୁପ୍ରିୟା। ଅତି ନିମ୍ନ ସ୍ୱରରେ କହିଲା, ନରୋତ୍ତମ ସବୁବେଳେ ତୁମ କଥା କହନ୍ତି। ମାଟ୍ରିକ ଫେଲ୍ ହେବା ପରେ ସେ ଆଉ ପଢ଼ିଲେ ନାହିଁ, ଚିତ୍ର ଆଙ୍କିଲେ, ଆଉ ସେଇ ଜଗତ ଭିତରେ ସେ ଜିଇଁ ରହିଛନ୍ତି। ତମେ ତ ବହୁତ ଭଲ ଚିତ୍ର ଆଙ୍କୁଥିଲ। ତୁମ ହାତ ଅଙ୍କା ଚିତ୍ର କେତୋଟିକୁ ଖୋଜିଲେ ଏବେ ବି ପୁରୁଣା ବହି ଭିତରୁ ମିଳିବ। ଅନେକ ଦିନ ଧରି ମୁଁ ସେସବୁକୁ ସାଇତି ରଖିଥିଲି। ସୁପ୍ରିୟାର କଥା ଶୁଣି ମୋତେ ଛଟପଟ ଲାଗିଲା। ବଡ଼ ଅଦ୍ଭୁତ ସେ ଅନୁଭବ। ଅଥଚ ଆଜି ଯାଏ ତାକୁ ଯତ୍ନରେ ନିଜ ଭିତରେ ସାଇତି ରଖିଛି, କେଉଁଠି ହଜାଇ ଦେଇ ନାହିଁ। ଚକ୍ ଚକ୍ ପଥର, କାଚଗୁଲି, ଚୁମ୍ବକ, ଡାକ ଟିକଟ, ମୁଣ୍ଡ ନଥିବା ପଥରର ମୂର୍ତ୍ତି ସହ ପିଲାଦିନର ଅନେକ ସ୍ମୃତି ହଜିଯାଇଥିଲେ ବି ମୋ ଛାତି ଭିତରେ ରହିଛି ଆଞ୍ଚୁଳାଇ ପବନ ପରି ସୁପ୍ରିୟା। କ'ଣ ଭାବେ ଠିଆ ହେଲି, ଇତସ୍ତତ ଓ ଦ୍ୱିଧା ମନୋଭାବ। ସେତିକିବେଳେ ଆର ବଖରାରୁ ଶୁଭିଲା ଅସ୍ପଷ୍ଟ ସ୍ୱର, କିଏ କାନ୍ଦିଲା ପରି ଜଣାଗଲା, ମୋ ବାପା। ବର୍ଷେ ହେଲା ବିଛଣାରେ ପଡ଼ିଛନ୍ତି, ହାତ ଗୋଡ଼ ଅଚଳ, ଏତେ ଦୁଃଖ ଭିତରେ ଅଛି ସୁପ୍ରିୟା। ବସି ପଡ଼ିଲି ଚେୟାରରେ। ସୁପ୍ରିୟା ପୁଣି କହିଲା, ଗୋଟେ ଅନୁରୋଧ ରଖିବ। ତା କଥାରେ ଦୃଢ଼ତା ନଥିଲା, ବରଂ କୃତଜ୍ଞ ହେବା ପରି ମନୋଭାବ ଉଙ୍କି ମାରୁଥିଲା। ନରୋତ୍ତମଙ୍କୁ କହିବ ସେ ଆଉ କେଉଁଠି ବାହା ହୋଇଯିବେ, ମୁଁ ତାଙ୍କୁ ବାହା ହେବାକୁ ଚାହେଁନି। ମୁଁ ଆଦୌ ଆଶା କରିନଥିଲି ଏମିତି କଥାଟେ ସେଦିନ ରାତିରେ ଶୁଣିବି ବୋଲି। କାନ୍ଥ କଣରେ ଥିବା ଅନ୍ଧାର ଭିତରେ ମୁଁ ଲୁଚିଗଲି ଯେମିତି। ମୁହଁରୁ ଝାଳ ପୋଛିବା ପାଇଁ ହାତ ପାପୁଲି ବୁଲାଇ ଆଣିଲି ଗାଲ ଉପରେ। ସୁପ୍ରିୟାର ସୁନ୍ଦର ମୁହଁ ଆଗରେ ନିଜକୁ ଅପରିଷ୍କାର ଲାଗିଲା। ଚାହିଁ ରହିଲି ଆତୁର ହୋଇ। ଆଉ କ'ଣ କହିବ ସୁପ୍ରିୟା, ନରୋତ୍ତମ ଶୀଘ୍ର ନ ଆସିବା ଉଚିତ। ସୁପ୍ରିୟା ଟିକେ ଇତସ୍ତତ ହେଲା। ଅନେକ ଦିନ ଧରି ଭୋଗୁଥିବା ଯନ୍ତ୍ରଣାକୁ କହିବ କି ନା ତା ଚିନ୍ତା କଲା ବୋଧହୁଏ। ପର ମୁହୂର୍ତ୍ତରେ କହିଲା, ମୁଁ ଆଉ ପାରୁନି, ମୋ ସାରା ଦେହ ଜଡ଼ ପାଲଟି ଯାଇଛି। ମନେ ହେଉଛି ମୁଁ ସୁପ୍ରିୟା ନୁହେଁ, ବରଂ ସାପଗ୍ରସ୍ତ ଅହଲ୍ୟା। କ'ଣ କହୁଛି ସୁପ୍ରିୟା, କେଉଁ ଅଘଟଣ ତା ଜୀବନରେ ଘଟିବାରୁ ସେ ବାଟବଣା ହୋଇଯାଇଛି? ବାଟବଣା ନହେଲେ କେଉଁ ସୁନ୍ଦରୀ ନାରୀ ଏମିତି କଥା କହିପାରେ? ତାହେଲେ ତା ଜଡ଼ତ୍ୱରୁ ମୁକୁଳିବାର ଉପାୟ କ'ଣ? ନରୋତ୍ତମକୁ ବିବାହ ନ କରିବା କଥାଟି କ'ଣ ଗୋଟାଏ ଉପାୟ? ଆଉ ବୋଧେ କିଛି କହିବାର ନଥିଲା ସୁପ୍ରିୟାର। ଲୁହଧାରକୁ ଲୁଗାକାନିରେ ପୋଛି ଚାହିଁଲା ଧୂଳିର ଚଟାଣକୁ। ସବୁ ପୋତି ହୋଇ ପଡ଼ିଛି ସେହି ଚଟାଣ ତଳେ, ଯେମିତି ତାର ସ୍ୱପ୍ନ, ତାର ଭବିଷ୍ୟତ। ସମ୍ଭବତଃ ଅଧଘଣ୍ଟା ବିତିଗଲା ଚେୟାରରେ ବସିବା ଭିତରେ, ଝାଳ ପୋଛିବାରେ। ନୀଳ ଆଖି ଦୁଇଟିରୁ ଲୁହବୁନ୍ଦା ଝରିଲେ ସବୁକିଛି ଛିନ୍ଛତ୍ର ହେବା ପରି ଲାଗେ।
ସ୍ୱପ୍ନ ହଜିଯିବା ପରି ଅନୁଭବ ହୁଏ। ନରୋତ୍ତମଙ୍କ ଅପେକ୍ଷା କରିବା ଛଡ଼ା ମୋର ବାଟ ନଥିଲା। ଗୋଟାଏ ଯୁଗ ପରେ ନରୋତ୍ତମ ଫେରିଲା, ଯେମିତି ବିରକ୍ତି ପ୍ରକାଶ କଲା, କହିଲା, ନା ଏଠି ମିଳିଲା ନାହିଁ, ଭଲ କ୍ଷୀରା ଖୋଜି ଖୋଜି ଛକକୁ ଗଲି, ହଉ ଚାଲ ବଡ଼ ଦାଣ୍ଡକୁ ସେଇଠି ପିଇବା। ଏତିକି କହି ମୋ ହାତ ଧରି ଚେୟାର ଉପରୁ ଟାଣି ଉଠାଇଲା ମୋତେ। ସୁପ୍ରିୟା ଆଉ କ'ଣ କହିଥାନ୍ତା, ବୋଧହୁଏ କ'ଣ କହିଥାନ୍ତା, ଆଉ କିଛି ସମୟ ଚୁପଚାପ ବସିବା ପାଇଁ ନା ପିଲାଦିନର ସ୍ମୃତିକୁ ଭୁଲିଯିବା ପାଇଁ, ସେ କହିପାରିଲା ନାହିଁ। ମୁଁ ଆସିଲା ବେଳେ ସେ ତା ଓଦା ଓଠକୁ ସାମାନ୍ୟ ଚାପି ଦେବା ପରି ମୋର ମନେ ହେଲା। ତା ଓଠ ଆହୁରି ଲାଲ ଦିଶିଲା। ବଡ଼ଦାଣ୍ଡରେ କ୍ଷୀରା ପିଇଲାବେଳେ ନରୋତ୍ତମଙ୍କୁ ପଚାରିଲି, ଆରେ କ'ଣ ହେଇଛି ସୁପ୍ରିୟାର, କଥା ସେମିତି ହେଲା ନାହିଁ ମୋ ସହ, କ'ଣ କଥା ହେବ, ତା ଭାଗ୍ୟ ତ ପଡ଼ିଯାଇଛି, ସେ ବୋଲି ତୋ ଆଗରେ ଠିଆ ହେଲା, ଆଉ କେହି ଝିଅ ହୋଇଥିଲେ ଘର ଭିତରେ ମୁହଁ ଲୁଚେଇ ରହିଥାନ୍ତା। ନରୋତ୍ତମର କଥା ଭିତରେ ଲୁଚି ରହିଥିଲା ଦୁଃଖ, ବୋଧେ ଅସରନ୍ତି। ମନେ ପକାଇଲି ସୁପ୍ରିୟାର ନୀଳ ଆଖିକୁ, ତା କାନ୍ଦ କାନ୍ଦ ମୁହଁକୁ, କ'ଣ ଘଟିଛି ତେବେ, ଭାବିଲି ସୁପ୍ରିୟାର ଆଖିରେ ସେମିତି କିଛି ଆଭାସ ଥିଲା, କିଛି ଅଭିବ୍ୟକ୍ତି ବି ଥିଲା। ଆଉ ଥରେ ନରୋତ୍ତମକୁ ପଚାରିଲି, ଏମିତି କିଛି ଘଟଣା ଘଟିଛି, ତୁ ବୋଧେ ଚାହୁଁନୁ ମୋତେ କହିବା ପାଇଁ। ସେ ହସିଲା, ନ ହସିଲା ପରେ ଧୀର ସ୍ୱରରେ କହିଲା, ମାସେ ତଳେ ଚାରିଜଣ ଯୁବକ ରାତି ଅନ୍ଧାରରେ ସୁପ୍ରିୟାର ଘରେ ପଶିଲେ, ତାର ସ୍ୱପ୍ନକୁ ଭାଙ୍ଗି ଚୋରମାର କରିଦେଲେ, ସେମାନଙ୍କୁ ସେ କେମିତି ପ୍ରତିରୋଧ କରିଥାନ୍ତା। ପାରାଲିସିସ୍ ବାପାଟି ଛଡ଼ା ତା କାନ୍ଦ ସ୍ୱରରୁ ଆଉ କେହି ଶୁଣିପାରିଲେ ନାହିଁ। କ'ଣ କହୁଛି ନରୋତ୍ତମ, ଏହା କେବେ ଘଟିନପାରେ, ସୁପ୍ରିୟା ପରି ସୁନ୍ଦରୀ ଝିଅ ଏତେ ଅସହାୟ ହୋଇ ପଡ଼ିବା କଥାଟିକୁ ମୁଁ ଗ୍ରହଣ କରିପାରିଲି ନାହିଁ। ମୋ ସ୍ୱପ୍ନ ସୁନ୍ଦର ହୋଇନପାରେ, ମାତ୍ର ଏଡ଼େ ବିଭତ୍ସ ଅସୁନ୍ଦର ତ କେବେ ନୁହେଁ, ତାହା ମୋ କଳ୍ପନା ବାହାରିଥିଲା। ମୋ ମନେ ହେଲା କେହି ଜଣେ ମୋ ଭିତରୁ କହୁଛି, ଏବେ ସୁପ୍ରିୟାକୁ ଭୁଲିଯିବା ଭଲ, ସତରେ କ'ଣ ସୁପ୍ରିୟାକୁ ଭୁଲିଯାଇ ହେବ। ହଠାତ୍ ନରୋତ୍ତମ କହିଲା, ପ୍ରସ୍ତାବ ଦେଲି ସୁପ୍ରିୟାକୁ, ଦେଖ ଯାହା ହେଇଛି ତୁ ଭୁଲିଯା, ମୁଁ ତୋତେ ବିବାହ କରିବାକୁ ରାଜି ଅଛି। ସେ ମୋତେ କ'ଣ କହିଲା ଜାଣିଛୁ, କୌଣସି ପୁରୁଷର ଅହଙ୍କାରର ପାଦସ୍ପର୍ଶରେ ମୁଁ ମୁକ୍ତ ହେବାକୁ ଚାହେଁନି, ସେ ଅହଲ୍ୟା ହୋଇ ରହିବାକୁ ଚାହେଁ। ତୁ କହିଲୁ, ନିଜ ଇଚ୍ଛାରେ ହେଉ ବା ଅନିଚ୍ଛାରେ ହେଉ, ନାରୀଟି କାହାକୁ ଦେହ ଦେଇଦେଲେ ସେ କ'ଣ ଅହଲ୍ୟା ପାଲଟିଯାଏ। ଦୁଃଖରେ ଟଳଟଳ ହେଲା ପରି ବୋଧ ହେଲା ନରୋତ୍ତମ। ତା କଥା ଶୁଣି କେଜାଣି କାହିଁକି ଘୃଣା ସୃଷ୍ଟି ହେଲା ନିଜ ପ୍ରତି। ଭଲ ହେଇଥାନ୍ତା ସେ ଯଦି ବାହାରି ଆସିଥାନ୍ତା ଗୋଟେ ମୁକାବିଲା ମନୋଭାବ ନେଇ, ଏମିତି ବାଗରେ ସେ ମୋତେ ହରାଇଦେଲା ଯେ ସାରା ଜୀବନ ମୁଁ ଆଉ ତାକୁ ଜିତିପାରିବି ନାହିଁ। ସେ ସତ କଥାଟିଏ କହିଥିଲା ଦିନେ, ଭଲ ପାଇବା ଗାଢ଼ ହେଲେ ନୀଳ ରଙ୍ଗ ହିଁ ସବୁଜ ପାଲଟିଯାଏ। ମୋ ଆଖି ତଳେ ଜମିଗଲା ଓଦା ଓଦା ଅନୁଭବ। ନରୋତ୍ତମକୁ କହିପାରିଲି ନାହିଁ, ପିଲାଦିନକୁ ହଜାଇ ଦେବା ପରି ମୁଁ ମୋ ନିଜକୁ ହଜାଇ ଦେଇଛି। ସୁପ୍ରିୟାକୁ ଦେଖିବା ପରେ ସାରା ଜୀବନ ନହେଲେ ରାତିଟିଏ ପାଇଁ ତାକୁ ଭୋଗ କରିବା କଥାଟି ମୋ ମନ ଭିତରେ ଆସିଯାଇଛି। ଆଉ ମୋ କମ୍ପାନୀର ଅଭିବୃଦ୍ଧି ପାଇଁ କଲିକତା ସ୍ଥିତ କମ୍ପାନୀ ଡାଇରେକ୍ଟରଙ୍କୁ ଗୋଟିଏ ସୁନ୍ଦରୀ ଝିଅ ଯୋଗାଇ ଦେବାରେ ଦ୍ୱିଧା ପ୍ରକାଶ କରେ ନାହିଁ। ସବୁ ମୋ ପାଇଁ ସ୍ୱାଭାବିକ, ଯେମିତି ଗଛରେ ଫୁଲ ଫୁଟିବା ଆଉ ଝରି ପଡ଼ିବା। 10-11 ବର୍ଷର ଝିଅଟି ବେଣୀ ଗଲାଇ ଖାତା ବହି ଛାତିରେ ଜାକି ଧରି ଅଦୃଶ୍ୟ ହୋଇଯିବାର ଦୃଶ୍ୟଟିକୁ ଆଉ ମୁଁ ଦେଖିପାରିଲି ନାହିଁ। କିଏ କହିବ ଏବେ ସୁପ୍ରିୟାକୁ, ନା ନା ସୁପ୍ରିୟା ହାଲଦାରକୁ, ସବୁ ସୁନ୍ଦରୀ ଝିଅ ଅହଲ୍ୟା ପାଲଟି ଯାଆନ୍ତି ସାପଗ୍ରସ୍ତ ହୋଇ ନୁହେଁ, ବରଂ ନିଜ ନିଜ ସୁନ୍ଦରୀ ପଣରେ।